ସିଧାସଳଖ ମୁଁ କହିବି ଯେ ପୂର୍ବତନ ସଚିବ ଭିକେ ପାଣ୍ଡିଆନ୍ ଯେଉଁ ରାଜନୈତିକ ସଭା କରୁଥିଲେ ଯେଉଁଭଳି ଭାବରେ ଓଡ଼ିଶା ବୁଲୁଛି କୋଉଠୁ ପଇସା ଖର୍ଚ୍ଚ କରିକି ବୁଲୁଥିଲେ ଗୋଟେ ଗୋଟିଏ ସଭା କରିବା ପାଇଁ ତିରିଶ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ସେ ଚାରିଶହ ସଭା କରିଛନ୍ତି କିନ୍ତୁ ସେ ଟଙ୍କା ସେ ରାଜକୋଷରୁ ନେଇଛନ୍ତି ଏକଥା ଆଜି ପ୍ରମାଣିତ ହୋଇଛି ଓଡ଼ିଶାବାସୀଙ୍କର ଝାଳବୁହା ଧନ ଯାହା ରାଜକୋଷକୁ ଆସେ ସେ ପଇସାକୁ ନେଇକି ପୂର୍ବତନ ସଚିବ ମହୋଦୟ ତାଙ୍କ ଦଳର ରାଜନୀତିକୁ ଦୃଢ଼ କରିବା ପାଇଁ ତାଙ୍କର ମହତ୍ତାକାଂକ୍ଷାକୁ ପ୍ରତିପାଦନ କରିବା ପାଇଁ ନବୀନ ବାବୁ ଅସହାୟ ଥିଲେ କିମ୍ବା ତାଙ୍କର ପଛପଟେ କ୍ଷମତାକୁ ଶ୍ରୀ ତ ଭିକେ ପାଣ୍ଡିଆନ୍ ବ୍ୟବହାର କରୁଥିଲେ ତେଣୁ ଆଜି ଯେଉଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ନଷ୍ଟ ହୋଇଛି ଓଡ଼ିଶାବାସୀଙ୍କ ପଇସା ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ଦାୟୀ ନବୀନ ବାବୁ ଓଡ଼ିଶାକୁ ଦେବାଳିଆ କରିଛନ୍ତି ଅଫିସିଆଲି ଟୁରୁ ଆସିଛି ଅଫିସିଆଲି ନାଁରେ ସେ ଯାଆନ୍ତି କିନ୍ତୁ ରାଜନୈତିକ ସେବା କରନ୍ତି ରାଜନୈତିକ ସଭା କରନ୍ତି ରାଜନୈତିକ କର୍ମୀଙ୍କୁ ପୃଷ୍ଠପୋଷତା ଦିଅନ୍ତି ଏବଂ ବିଜୁ ଜନତା ଦଳକୁ ବଢ଼ାଇବା ପାଇଁ କାମ କରନ୍ତି ଇଏ ସମ୍ପର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଇଏ ଘଟଣାର ତଦନ୍ତ ହେଉଛି ଆଗାମୀ ଦିନରେ ଏହା ଉପରେ ବ୍ୟାପକ ଭାବରେ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ମୁଁ କହିବାକୁ ଚାହିଁଲି ଯେ ଆପଣ ଯେଉଁ ଅର୍ଥ ସେ ନେଇଛନ୍ତି ରାଜକୋଷରୁ ରାଜକୋଷରୁ ନେଇଛନ୍ତି କିନ୍ତୁ ରାଜନୈତିକ ଦଳୀୟ ବେପାର ପାଇଁ କାମ କରିଛନ୍ତି